ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବର୍ତ୍ତମାନ ଗୋପାଳପୁର ପାଖରୁ ପ୍ରାୟତଃ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି କଳିଙ୍ଗପାଟନମ୍ ଏବଂ ଗୋପାଳପୁର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ ଏବଂ ଯେତେବେଳେ ଏଇ ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ, ଯାହାକି ପବନର ବେଗ 65-75 କିଲୋମିଟର ପ୍ରତି ଘଣ୍ଟା ରହିବ। କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ ସେତେବେଳେ ପବନର ବେଗ 75-85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏହି ପବନ ହେତୁ ଛୋଟ ଛୋଟ ଗଛ ଉପୁଡ଼ିପାରେ, ବିଶେଷତଃ ଯେଉଁ ଆମର ସଜନା ଗଛ, କଦଳୀ ଗଛ, ହର୍ଟିକଲଚରାଲ କ୍ରପ୍ସ ରହିଛି ସେଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି, ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ହେବାର ସମ୍ଭାବନା ଅଛି। 26 ତାରିଖରେ ବର୍ଷା 26 ତାରିଖରେ ସବୁଠୁ ଅଧିକ ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହୋଇପାରେ ଏବଂ ତାପରେ ବର୍ଷାର ପରିମାଣ କମିଯିବ। ଏବଂ ସମୁଦ୍ର କଥା ଦେଖିଲେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର, ଏବଂ ଏହି ଅଶାନ୍ତ ସମୁଦ୍ର ଲାଗି ରହିବ 27 ତାରିଖ ସକାଳ ଯାଏ। ତେଣୁ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ଏହି ବର୍ଷା ହେବା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଜଳମଗ୍ନ ହୋଇପାରେ ଏବଂ ଯେଉଁ ସହରାଞ୍ଚଳ ରହିଛି ଏହା ଭିତରେ, ଏବଂ ବର୍ଷାର ପ୍ରଭାବ ବିଶାଖାପାଟଣାଠୁ ଆରମ୍ଭ କରିକି ଆପଣଙ୍କର ଦକ୍ଷିଣ ଓଡ଼ିଶାର ପୁରୀ ଜିଲ୍ଲା ପର୍ଯ୍ୟନ୍ତ ବିଶେଷ ରହିବ। ତେଣୁ ସେହିସବୁ ଅଞ୍ଚଳମାନଙ୍କରେ ଯେଉଁ ଛୋଟ ଛୋଟ ସହର ରହିଛି ସେଠି ମଧ୍ୟ ଜଳମଗ୍ନ ହେବାର ଅଧିକ ସମ୍ଭାବନା ରହିବ। ଆପଣଙ୍କର ଯାନବାହନ ଚଳାଚଳରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ଯେଉଁ ନଦୀଗୁଡ଼ିକ ରହିଛି, ଯେହେତୁ ଆଗରୁ ଭଲ ବର୍ଷା ହୋଇଛି, ତାକୁ ମଧ୍ୟ ଆମେ ନିରୀକ୍ଷଣ କରିବା ଦରକାର, ଯାହାକି ସେଣ୍ଟ୍ରାଲ ୱାଟର କମିଶନ ଏବଂ କନ୍ସର୍ଣ୍ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ। ସାର୍, ଗୋଲାପ ପରେ କ'ଣ ଡିଏମ୍ଓ ଆସିବ ନା ଏଇ ଦୁଇଟାକୁ ଏକାଠି ପ୍ରଭାବ ଦେବ? ଦୁଇ ଯେଉଁଟି ଆସୁଛି ବର୍ତ୍ତମାନ, ତ ଗୋଲାପ କଥା ଆପଣ କହିଲେ, ଡିଏମ୍ଓ ବିଷୟରେ 28 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଯେଉଁ ଲଘୁଚାପଟି ରହିଛି ସାଉଥ୍ ଇଷ୍ଟ ଏସିଆରେ, ତା'ର ଅବଶିଷ୍ଟାଂଶ ଆସିକି ପହଞ୍ଚି ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ରହିବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯେଉଁ ପ୍ରାଥମିକ ଆକଳନରୁ ଜଣାଯାଏ, ତାହା ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରୁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗ୍ୟାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ବାତ୍ୟାର ନାମକରଣକୁ ନେଇକି ସାର୍ କ'ଣ କହିବେ, କେଉଁ ଦେଶ ପକ୍ଷରୁ ରହିଛି, କ'ଣ ସୂଚନା ରହିଛି? ଯେତେବେଳେ ଏହି ଗଭୀର ଅବପାତଟି ବାତ୍ୟାରେ ପରିଣତ ହେବ, ତା'ର ନାମକରଣ କରାଯିବ ଏବଂ ଏହି ନାମକରଣ ଯଦି ହୁଏ ତା'ର ନାମ ଗୁଲାବ ରହିବ ଏବଂ ଏହା ପାକିସ୍ତାନ ତରଫରୁ ଯେଉଁ ପ୍ରସ୍ତାବିତ ନାଁ ଆଗରୁ ସ୍ଥିର କରାଯାଇଛି ସେହି ଅନୁସାରେ କରାଯିବ। ବାତ୍ୟା ସାଧାରଣତଃ ସେମାନଙ୍କ ସହିତ ଥିବା ପବନର ବେଗ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଆମେ ଏହାକୁ ଘୂର୍ଣ୍ଣିବାତ୍ୟା କହିଥାଉ, ଯେତେବେଳେ ପବନର ବେଗ 60-90 କିଲୋମିଟର ଭିତରେ ଥାଏ। 90-120 କିଲୋମିଟର ଭିତରେ ରହିଲେ ପବନର ବେଗ ଏହାକୁ ପ୍ରବଳ ବାତ୍ୟା କୁହାଯାଏ। 120-160 ହେଲେ ତାକୁ ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। 160 କିଲୋମିଟର ପ୍ରତି ଘଣ୍ଟାରୁ 220 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହେଲେ ତାହାକୁ ଏକ୍ସଟ୍ରିମ୍ଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳ ବାତ୍ୟା କୁହାଯାଏ। 220 ଅଧିକ ହେଲେ ତାକୁ ମହାବାତ୍ୟା କୁହାଯାଏ। ତେଣୁ ସେ ଅନୁସାରେ ଏଇ ଯେଉଁ ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ୍ଟି ଗତି କରୁଛି, ଏହା ଗୋଟିଏ ବାତ୍ୟା, ଯେଉଁଟାକି ଲୋଏଷ୍ଟ ଷ୍ଟେଜ୍ ଅଫ୍ ଦି ସାଇକ୍ଲୋନ୍ସ ହେବାର ସମ୍ଭାବନା ରହିଛି।